ବୌଦ୍ଧରେ ଆଉ ଚଳିବ ନାହିଁ ଅମାପ ରାଜନୀତି, ଯାହା କେବେ ଦେଖିନଥିଲେ 2024 ନିର୍ବାଚନରେ ଦେଖିବେ। ପାଖେଇ ଆସୁଛି ସାଧାରଣ ନିର୍ବାଚନ, ଆଶାୟୀଙ୍କ ମଧ୍ୟରେ ବଢ଼ୁଛି ଉତ୍କଣ୍ଠା। ରାଜ୍ୟରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜ ରଣନୀତିରେ ରାଜନୈତିକ ମଇଦାନକୁ ଓହ୍ଲାଇଲେଣି। ଆଜି ଯଦି ବୌଦ୍ଧ ନିର୍ବାଚନ ମଣ୍ଡଳୀ ଉପରେ ନଜର ପକାଇବା, ତାହେଲେ 2000 ମସିହାଠାରୁ ବର୍ତ୍ତମାନ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ଥିବା ପ୍ରଦୀପ ଅମାତ ବିଧାୟକ ଭାବରେ ବିଜୟ ଧ୍ୱଜ ଉଡ଼ାଇ ଆସିଛନ୍ତି। ପ୍ରଥମେ ସ୍ୱାଧୀନ ପ୍ରାର୍ଥୀରୁ ବିଜୟ ଅଭିଯାନ ଆରମ୍ଭ କରି ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଜଣେ ହିଁ ନେତା ଭାବରେ ନିଜକୁ ପ୍ରତିପାଦିତ କରିଆସିଛନ୍ତି। ତାଙ୍କ ସାମ୍ନାରେ ଦ୍ୱିତୀୟ ନେତା କ୍ରିଏଟ୍ ହେବାର ସୁଯୋଗ ଦେଇନଥିଲେ। ହେଲେ ପ୍ରଥମ ଥର ପାଇଁ ଜିଲ୍ଲାରେ ବିଜେଡ଼ିର ଅନେକ ଆଶାୟୀ ଥିବା ନେଇ ସାଧାରଣରେ ଚର୍ଚ୍ଚା ଆରମ୍ଭ ହୋଇଛି। ସେହି ଚର୍ଚ୍ଚା ମଧ୍ୟରେ ଅଛନ୍ତି ହରଭଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଜୋନ୍ ନମ୍ବର 7ର ଜିଲ୍ଲା ପରିଷଦ ସଭ୍ୟ ବିଶ୍ୱଜିତ ମିଶ୍ର। ଯଦି ସୁଯୋଗ ଆସେ ତ ନିଶ୍ଚୟ ମଇଦାନକୁ ଓହ୍ଲେଇବା। ସମସ୍ତେ ତ ଚାହିଁବେ ଯେ ଉପରକୁ ଉପରକୁ ଯିବା ପାଇଁ। ଯେହେତୁ ଆମେ ତଳୁ ତଳ ସ୍ତରରୁ ଆସୁଛୁ, ନିଶ୍ଚିତ ଭାବରେ ଯଦି ସୁଯୋଗ ମିଳିବ ଆମେ। ଯୁବ ବିଜେଡି ସଭାପତି ତଥା ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ସେହିପରି ବିଜେଡିର କାର୍ଯ୍ୟକାରୀ ସଭାପତି ତଥା ଡବ୍ଲ୍ୟୁଡିସିର ସଦସ୍ୟ ଥିବା ସୁବୋଧ ପ୍ରଧାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କିଏ ଟିକେଟ୍ ପାଇବ ଇଏ ତ ଭିନ୍ନ କଥା, କିନ୍ତୁ ପ୍ରଥମ ଥର ପାଇଁ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଆଶାୟୀଙ୍କ ନାଁ ଚର୍ଚ୍ଚା ହେବା ଇଏ ବଡ଼ କଥା। କେବଳ ବଡ଼ କଥା ନୁହଁ, ଏହା ଯେ ମନ୍ତ୍ରୀ ପ୍ରଦୀପ ଅମାତଙ୍କ ଟେନସନ୍ ବଢ଼ାଇବ ଏଥିରେ ସନ୍ଦେହ ନାହିଁ।